କଲେ ଏଥିରେ ସୁନା ଜିନିଷ କ'ଣ ତମେ ପକେଇକିରି ଆଉ ତମେ ରଖ ଏ ପାଣିରେ ସଫା କରିଦିଅ। ଆମେ ଯେମିତି ସଫା କଲୁ ସେ କହିଲା କି ଦିଅ କୁଣ୍ଡେଇ ଲାଗିବ ତମ ବେକ ମାନେ ଏଇ ପାଣିରେ ସଫା କଲ ମୁଁ ଗୋଟେ ପିରିଟି ଗୋଟେ ଗୁଣ୍ଡୁଟେ ପକେଇଦେବି ଯେ ଆଉ ହେବନି କୁଣ୍ଡେଇ ଲାଗିବନି ଆଉ କହିକି ସେ ମାଟି ଭିତରେ ବୁଡ଼େଇଲା। ଆଉ ସେ ମାଟି ଭିତରେ ଆଉ କ'ଣ ରଖିଛି ଆମକୁ ଜଣା ନା, ଦେଖିଲା ବେଳକୁ ସେ ଜିନିଷ ନାହିଁ ଏ ଜିନିଷ ଅଛି, ମାଟି ଭିତରୁ ବାହାରିଲା ଗୋଟେ ରସ ଚେନ୍ରେ। ଜଣେ ମହିଳାଙ୍କ ଘରକୁ ଯାଇ ସୁନା ଗହଣା ସଫା କରୁ କରୁ ନକଲି ଗହଣା ଦେଇ ଲକ୍ଷାଧିକ ଟଙ୍କାର ଅସଲି ଗହଣାକୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରା, ଯାହାକି ନିଜକୁ ରୟାଲ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇ ଘର ଦୁଆରେ ବସି ଗହଣା ସଫା କରିବା ବାହାନାରେ ମଙ୍ଗଳସୂତ୍ର ସମେତ ଅଜନିଆ କାନଫୁଲକୁ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ବଡ଼ପାଲି ପଞ୍ଚାୟତର ନୂଆ ଗାଁରେ। ତେବେ ଦୁଇ ଜଣ ଠକ ଏକ ବାଇକ୍ରେ ଆସି ଗହଣା ସଫା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ଦେଖାଇବା ସହ ଆଶାମଣିଙ୍କ ପାଖରୁ ଗହଣା ନେଇ ତାଙ୍କୁ ନକଲି ଚେନ୍ ଧରାଇ ଦେଇ ସେଠାରୁ ଫେରାର ମାରିଥିଲେ। ପରେ ଏନେଇ ଘର ଲୋକେ ଟାଙ୍ଗି ଥାନାରେ ଏତଲା ଦେବାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆସିଲେ ଦୁଇ ଜଣ ଆସିକିରି ଏମିତି କଲିଂ ବେଲ୍ ମାରିଲେ, ଆମେ କବାଟ ଖୋଲିଲୁ, ସେ ସବୁ ପଚାରିଲେ କ'ଣ ଅଛି, ଆମେ ବିକ୍ରି କରିବାକୁ ଆସିଛୁ। ଆଉ ବିକ୍ରି କରିବାକୁ ଆସିଛୁ ବୋଲି ଦେଖେଇଲାଠୁ ମୁଁ କିଣିବାକୁ ମାଗିଲି, ସେ ବର୍ଣ୍ଣନା କଲେ କହିଲେ ଏଇଟା ସଫା କରିବୁ ଆମେ ଆଣିଛୁ ଚେକ୍ କରିବାକୁ କହିଲେ, ଚେକ୍ କରିବାକୁ କହିକିରି ସେ ସେଠୁ କହିଲେ ରୂପା ମଜା ହେଉଛି ଏଇଥିରେ, ଦେଖେଇଲେ ପିରିଟି ଦୁଇଟା ବୋଲେ ଏମିତି କହିଲେ ସେଇଟା ଯେମିତି ମାଜିଦେଲେ କହିଲେ ଏଥିରେ ସୁନା ଜିନିଷ କ'ଣ ତମେ ପକେଇକିରି ଆଉ ତମେ ରଖ ଏ ପାଣିରେ ସଫା କରିଦିଅ। ଆମେ ଯେମିତି ସଫା କଲୁ ସେ କହିଲା କି ଦିଅ କୁଣ୍ଡେଇ ଲାଗିବ ତମ ବେକ ମାନେ ଏଇ ପାଣିରେ ସଫା କଲ ମୁଁ ଗୋଟେ ପିରିଟି ଗୋଟେ ଗୁଣ୍ଡୁଟେ ପକେଇଦେବି ଯେ ଆଉ ହେବନି କୁଣ୍ଡେଇ ଲାଗିବନି କହିଲା। ସେଠୁ ଆମେ ତାକୁ ଦେଲୁ, ତାକୁ ଯେମିତି ଦେଲୁ ସିଏ କ'ଣ କଲା ଗୋଟେ ପ୍ୟାକ୍ କରିକି ଜରିଟାରେ ରଖିଲା ଆଉ ଗୋଟେ କି ଗୁଣ୍ଡୁଟେ ପକେଇଲା, ନାଲି ଗୁଣ୍ଡୁଟେ ପକେଇଲା, ପକେଇକିରି ତାକୁ ଟାପରେ ଦେଲେ ମାରିଲା ସେଇଟା ମାରିକିରି ରଖିଲା, କହିଲା କି ଏଇଟାକୁ ରଖିବ ଆଉ କହିକି ସେ ମାଟି ଭିତରେ ବୁଡ଼େଇଲା। ଆଉ ସେ ମାଟି ଭିତରେ ଆଉ କ'ଣ ରଖିଛି ଆମକୁ ଜଣା ନା, ଏ ଜିନିଷ ଦେଖିଲା ବେଳକୁ ଆମକୁ ସେଇଟା ଆକା ଦେଲା ଆମେ ଜାଣିବାରେ, ଆଉ ଦେଖିଲା ବେଳକୁ ସେ ଜିନିଷ ନାହିଁ ଏ ଜିନିଷ ଅଛି, ମାଟି ଭିତରୁ ବାହାରିଲା ଗୋଟେ ରସ ଚେନ୍ରେ। ଆମର ଯାଇଛି କାନର ବଡ଼ ବଡ଼ ଦୋଳି ଝରା ଆଉ ବଡ଼ ମଙ୍ଗଳସୂତ୍ରଟେ ବଡ଼ୁଟେ ଏଇଟା ହେଇଛି, ତାର ଥୋପ ବହୁତ ପଇସା ହେଇଥିଲା। ଆଉ ବାକି ମୋର ବଡ଼ ବଡ଼ ଦୁଇ ହଳ ଭାଙ୍ଗିକିରି ବଡ଼ ବଡ଼ କାନର କରିଥିଲି ଆଉ ଏମିତି ସବୁ ଯାଇଛି ଆଉ କ'ଣ। ସେ ଆମ ଘରକୁ ଆସିନାହାନ୍ତି, ସେ ଦାଣ୍ଡ ଦୁଆରୁ ସିଆଡ଼େ, ଆମେ ସବୁ ସେଇଠି ଠିଆ ହେଲୁ। ଏ ବାବଦରେ ଆପଣ ଥାନାରେ ଅଭିଯୋଗ କଲେଣି? ଏ କରିଛନ୍ତି ପୁଅ ଯାଇକିରି ଆମର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ କୋଣାର୍କ ଲାଇଭ।